ଲାଇଫରେ ଆମେ କିଛି ଭାବିଥାନ୍ତି ବଟ୍ ଆମ ସହିତ ଆଉ କିଛି ହୁଏ। ସେମିତି ମୁଁ କିଛି ଭାବିଥିଲି କରିବା ପାଇଁ ବଟ୍ ମୋର ଇଚ୍ଛା ହେଲାନି କିଛି ପେଣ୍ଟିଂ କରିବା ପାଇଁ। ସୋ ବୋର୍ ହେଉଥିଲି, ତ ଯେତେବେଳେ ବୋର୍ ହୋଇଥାନ୍ତି ନା ତ କିଛି ଲାଇଫରେ କଲର୍ଫୁଲ୍ ଜିନିଷ କରିବା ହିଁ ଆବଶ୍ୟକ। ଲାଇକ୍ ଲାଇଫରେ ହେଉ ୟା କିଛି ବି ଜିନିଷରେ ହେଉ କିଛିଟା ଚେଞ୍ଜେସ୍ ଆଣିବା ବହୁତ ଆବଶ୍ୟକ। ତ ସେଥିପାଇଁ ମୁଁ ଭାବିଲି କି ଆଜି କିଛି ଜିନିଷ ଯେଉଁଗୁଡ଼ା କି ୟୁଜ୍ କରୁଛନ୍ତି ବଟ୍ ଭଲ ହିଁ ଲାଗୁନି, ତ ତାକୁ ଆମେ କିଛି ନ୍ୟୁ ଲୁକ୍ ଦେବା ପାଇଁ। ତ ଜଲ୍ଦି ଷ୍ଟାର୍ଟ କରିବା। ସୋ ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍ ପ୍ରତିଭା କ୍ରିଏସନ୍। ସୋ ଲେଟ୍ସ ଗେଟ୍ କ୍ୱିକ୍ଲି ଷ୍ଟାର୍ଟେଡ଼। ୱେଲ୍, ମୋ ପାଖରେ ଗୋଟେ ସନ୍ଗ୍ଲାସ୍ ବକ୍ସ ଥିଲା ଯେଉଁଟାକି ୟୁଜ୍ ତ ହେଉଛି ବଟ୍ ଭଲ ଲାଗୁନି, ବକ୍ସଟା ଭଲ ଲାଗୁନି ଦେଖିବା ପାଇଁ, ବହୁତ ନର୍ମାଲ ଫିକା ଫିକା ଲାଗୁଛି। ତ ମୁଁ ଭାବିଲି କି ତା ଦେହରେ କିଛି କଲର୍ ଦିଆଯିବା ପାଇଁ, ତ କଲର୍ ତ ଦେଖିପାରୁଛନ୍ତି କୋଭଳାସ ଟାଇପ୍ର ମୁଁ କରିଛି ଆଣ୍ଡ ବହୁତ ସିମ୍ପଲ ଆଣ୍ଡ ମୁଁ ସିଓର ଦ୍ୟାଟ୍ ସମସ୍ତେ ବି ଏଇଭଳିଆ କଲର୍ କରିପାରିବେ ଆଣ୍ଡ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ପ୍ରୋସେସ୍ ତ ଭଲ ଲାଗୁଥିବ। ଆଣ୍ଡ ଇଫ୍ ୟୁ ରିଅଲି ଲାଇକ୍ ଦିସ୍ ଦେନ୍ ପ୍ଲିଜ୍ କମେଣ୍ଟ ମି ଆଣ୍ଡ ଲାଇକ୍ ଦ ଭିଡ଼ିଓ ଆଣ୍ଡ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଇଫ୍ ୟୁ ଆର୍ ନ୍ୟୁ ଅନ୍ ମାଇ ଚ୍ୟାନେଲ୍ ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍ ଆଣ୍ଡ ପ୍ରେସ୍ ଦ ବେଲ୍ ଆଇକନ୍ ଫର୍ ଅପକମିଂ ଭିଡ଼ିଓଜ୍। ଯଦି ବି କେହି ନୂଆ ଅଛନ୍ତି ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ, ଆଗକୁ ଯେମିତି ମୁଁ ଯାହା ବି କିଛି ଭିଡ଼ିଓ ପୋଷ୍ଟ କରିବି ତ ସେଗୁଡ଼ା ଆପଣଙ୍କ ପାଖରେ ଅଟୋମେଟିକାଲି ପହଞ୍ଚିବ। ତ ମୋର ମନ୍ଡେ ହିଁ ଭିଡ଼ିଓ ଅପଲୋଡ଼ କରିବାର ଥିଲା, ମୁଁ ବାସ୍ ଏଇଟା ହିଁ ବନେଇଥିଲି, ଆଉ କିଛି ବନେଇନଥିଲି। ବଟ୍ ସେଦିନ ଶିବରାତ୍ରି ଥିଲା ତ ମୁଁ ଏଡ଼ିଟିଂ କରିପାରିଲିନି, ତ ଆଇ ଥଟ୍ କି ମୁଁ ଏକାଥରକ ଆଜି ହିଁ ପୋଷ୍ଟ କରିବି ଆଣ୍ଡ ଓନ୍ଲି ଏଟା ନୁହେଁ, ଆପରେ ଆହୁରି ଦୁଇଟା ବି ଆଧାର ଏଇ ଭିଡ଼ିଓରେ ଦୁଇଟା DIY ଅଛି। ତ ମୁଁ ଭାବିଲି କି ଏକା ସାଙ୍ଗରେ ତିନିଟା DIY ଭିଡ଼ିଓ ଗୋଟେ ଭିଡ଼ିଓରେ ଅପଲୋଡ଼ କରିବି, ତ ଯେଉଁଥିପାଇଁ କି ସମସ୍ତେ ବହୁତ ପସନ୍ଦ କରିବେ ଆଣ୍ଡ ଗୋଟେ ଭିଡ଼ିଓରେ ତିନିଟା DIY ଲୋକମାନଙ୍କ ପାଖରେ ପହଞ୍ଚିବ ଆଣ୍ଡ ଜାଣିବେ ନୂଆ ନୂଆ ଆଇଡ଼ିଆ। ତ ସେଥିପାଇଁ ମୁଁ ଯେମିତି ସବୁବେଳେ କହେ କି ଲୋକମାନେ ଜାଣିନାହାନ୍ତି କି ଏମିତି ମୁଁ ବନାଉଛି ବୋଲିକି, ତ ତାଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ ମୋର ଆଣ୍ଡ କିଛି ଆପଣଙ୍କର। ତ ସେଥିପାଇଁ ଆପଣ ବି କିଛି ଦାୟିତ୍ୱ ଫୁଲଫିଲ୍ କରନ୍ତୁ ଆଣ୍ଡ ମୁଁ ବି କିଛି ଦାୟିତ୍ୱ ଫୁଲଫିଲ୍ କରୁଛି, ତ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ଲୋକମାନଙ୍କୁ ଦେଖାନ୍ତୁ କି ହଁ ମୁଁ ଏମିତି ବନାଉଛି। ତ ଘରେ ଫ୍ରି ବସିବା ଅପେକ୍ଷା କେତେବେଳେ ଆମେ ବୋର୍ ହେଉଛନ୍ତି ତ ଆମେ କିଛି ନୂଆ କରିବା ଆବଶ୍ୟକ, ତ ସେଥିପାଇଁ ଏମିତି କିଛି ନ୍ୟୁ କରନ୍ତୁ, ନ୍ୟୁ ଟ୍ରାଏ କରନ୍ତୁ। ତ ଦେଖିଥିଲେ ଆପଣ ଏ ବକ୍ସଟା କେମିତି ଦେଖାହେଉଥିଲା ଫାର୍ଷ୍ଟ ଆଣ୍ଡ କେମିତି ମୁଁ କଲର୍ ଦେଇକି ଏମିତି ଲୁକ୍ ଦେଲି, ତ ସେମିତି ହିଁ ଆପଣ କରିପାରିବେ ଆଣ୍ଡ କମ୍ପ୍ଲିଟେଡ଼ ଦେଖନ୍ତୁ କେମିତି ଲାଗୁଛି। ଆଣ୍ଡ ଏବେ ଯିବା ଆମେ ସେକେଣ୍ଡ DIYକୁ। ସୋ ଏଇଟା ଆମର ସେକେଣ୍ଡ DIY। ତ ମୋ ପାଖରେ ଗୋଟେ ପ୍ଲାଷ୍ଟିକ୍ ବଟଲ୍ ଥିଲା, ତ ମୁଁ ତାକୁ କଟ୍ କରିଦେଇଛି ଆଣ୍ଡ ତା ଉପରେ ଜେସୋ ଆପ୍ଲାଏ କରିଦେଇଥିଲି, ଜେସୋ କଲର୍, ନହେଲେ ସମସ୍ତେ ହ୍ୱାଇଟ୍ କଲର୍ ବି ୟୁଜ୍ କରିପାରିବେ। ଆଣ୍ଡ ତାପରେ ମୁଁ ଚକ୍ ପେଣ୍ଟ ୟୁଜ୍ କରିଛି। ଆପଣଙ୍କ ଚଏସ୍ ଅନୁସାରେ ଯେକୌଣସି କଲର୍ ଏଥିରେ ଆପ୍ଲାଏ କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ୱେଲ୍, ସେଇଟା ମୁଁ ଦେଇସାରିଲା ପରେ ତା'ପରେ ଫେବିକଲ୍ରେ ମୁଁ ଯେଉଁ ଜୁଟ୍ ରସି ଅଛି, ଯାହା ବି ରସି ନର୍ମାଲ ଷ୍ଟୋର୍ରେ ତ ମିଳିଯାଏ, ଏଇଟା ସମସ୍ତଙ୍କ ଘରେ ବି ମିଳିଯାଉଥିବ, ତ ଆକୁ ମୁଁ ଏଥିରେ ଜଷ୍ଟ ଆପ୍ଲାଏ କରିବି ଫେବିକଲ୍ ଦ୍ୱାରା, ମୁଁ ଏଇଟାକୁ ଜଏନ୍ କରିବି ଆ ସହିତ। ଭେରି ସିମ୍ପୁଲ, ବହୁତ ଇଜି ଆଣ୍ଡ ଆଠାରୁ ଇଜି ଆଉ କ'ଣ ହୋଇପାରିବ। ଏଇଟା ତ ଘରେ ନର୍ମାଲ ବଟଲ୍ ତ ସମସ୍ତଙ୍କ ଘରେ ଥିବ, କଟ୍ କରିଲ ଆଣ୍ଡ କଲର୍ ଆପଣଙ୍କ ଚଏସ୍ ଅନୁସାରେ, ତା'ପରେ ରସି ଏମିତି ଫେବିକଲ୍ ଦେଇକି ଜଏନ୍ କରିଦେଲ ଆଣ୍ଡ ତା'ପରେ ବହୁତ ନର୍ମାଲ ପ୍ରୋସେସ୍ରେ ମୁଁ ଫ୍ଲାୱାର୍ ଆପ୍ଲାଏ କରିଛି। ୱେଲ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପରେ ଆଉ ଗୋଟେ ଥାର୍ଡ DIY ବି ଅଛି, ତ ପୁରା ଜଏଣ୍ଟ ହୋଇଗଲା। ତା'ପରେ ମୁଁ ଫ୍ଲାୱାର୍ ଏଥିରେ ଜଏନ୍ କରିବି। ଏ ଫ୍ଲାୱାର୍ ନର୍ମାଲ ଅନଲାଇନ୍ ମିଳିଯାଉଛି, ଆପଣ କିଣିପାରିବେ, ଅଦରୱାଇଜ୍ ପେପର୍ ଫ୍ଲାୱାର୍ ବି ବନେଇପାରିବେ ଘରେ, ବହୁତ ଇଜି ପେପର୍ ଫ୍ଲାୱାର୍ ବନେଇପାରିବେ ଆଣ୍ଡ ତାକୁ ଜଷ୍ଟ ଜଏନ୍ କରିବେ ଫେବିକଲ୍ ଦ୍ୱାରା ହେଉ ୟା ଆର ଫେବିକ୍ରିଲ୍ ଅଲଗା ଆର ବି ଗ୍ଲୁ ଆସୁଛି ତା ସହିତ ଜଏନ୍ କରିପାରିବେ। ଆଣ୍ଡ ଇଏ ଗୋଟେ କଲର୍ ଆଉଟଲାଇନର୍ ଟାଇପ୍ର ମୁଁ ଜଷ୍ଟ ଡଟ୍ ଡଟ୍ ଏଥିରେ ଦେଇଦେଲି, ଭେରି ସିମ୍ପଲ୍, ଜଷ୍ଟ ଏବେ ହୋଇଗଲା। ଆଧାରେ ଯେକୌଣସି ପେନ୍ ପେନ୍ସିଲ୍ ରଖିପାରିବେ, ଷ୍ଟାଣ୍ଡ ଗୋଟେ ହୋଇଗଲା।
ୱେଲ୍ ଥାର୍ଡ଼ ଡି ଆଇ ୱାଇ ଏଇଟା ଜଷ୍ଟ କଲର୍ ୱାର୍କ ହେବ। ତ ମୋ ପାଖରେ ଏମିତି ଜଷ୍ଟ କଣ୍ଟେନର୍ ବହୁତ ସାରା ଅଛି, ବଟ୍ କିଛି କିଛି କଣ୍ଟେନର୍ ନା ବହୁତ ଭଲ ଲାଗେନି, ବହୁତ ମାନେ ଫିକା ଫିକା ଲାଗେ, ଜଷ୍ଟ ହ୍ୱାଇଟ୍ କଲର୍, ଆର୍ ପେପର୍ ବି କୁଆଡ଼େ ଉଡ଼ିଯାଇଛି। ତ ତାକୁ ମୁଁ ଭାବିଲି କିଛି କଲର୍ କରିକି ତାକୁ ଭଲ ଲୁକ୍ ଦେବା ପାଇଁ। ତ ତା ଦେହରେ ବେସିକ୍ ଜେସୋ କଲର୍ ଆପ୍ଲାଏ ହୋଇଛି। ତ କଲର୍ ଆପଣଙ୍କ ଉପରେ ଡିପେଣ୍ଡ କରେ କ'ଣ ଦେବେ। ତ ତାପରେ ମୁଁ ଏ ଷ୍ଟିକର୍ ୟୁଜ୍ କରିଛି, ଷ୍ଟିକର୍ ବି ଅନଲାଇନ୍ ମିଳିଯାଉଛି। ଏ ଷ୍ଟିକର୍ ବୋଧେ ମୁଁ ସେୟାର୍ କରିଥିଲି ଇଟ୍ସୁ ମୁଁ ଅନଲାଇନ୍ରୁ ମଗାଇଥିଲି, ଅନଲାଇନ୍ ୱେବସାଇଟ୍ରୁ। ତ ଆପଣ ଯେକୌଣସି ଏଥିରେ କଲର୍ ୱାର୍କ ୟୁଜ୍ କରିପାରିବେ, କଲର୍ ୱାର୍କ କରିପାରିବେ, କିଛି ଫ୍ଲାୱାର୍ ଡିଜାଇନ୍ ବି କରିପାରିବେ। ମୁଁ ଜଷ୍ଟ ଗୋଟେ ଷ୍ଟିକର୍ ୟୁଜ୍ କରିଛି, ବାକି ସାରା ମୁଁ ଫ୍ଲାୱାର୍ ମୁଁ କଲର୍ ହିଁ କରିଛି। ତ ଫାର୍ଷ୍ଟ ଏଠି ଗୋଟେ ମୁଁ ପେନସିଲ୍ରେ କଲର୍ କରିଥିଲି, ସରି ପେନସିଲ୍ରେ ମୁଁ ଡ୍ର କରିକି ତାପରେ କଲର୍ ଦେଇଛି, ଦେନ୍ ତାପରେ ମୁଁ ଫ୍ଲାୱାର୍ ଏଥିରେ କରିବି। ଇଏ ହେଇଗଲା ଏବେ ଫ୍ଲାୱାର୍ ଡିଜାଇନ୍, ଭେରି ସିମ୍ପଲ୍। ବାସ୍ ଫ୍ଲାୱାର୍ କମ୍ପ୍ଲିଟ୍। ଦେନ୍ ତାକୁ ଆଉ ଟିକେ ଭଲ ଲୁକ୍ ଦେବା ପାଇଁ ୟେଲୋ କଲର୍ ଏଥିରେ ୟୁଜ୍ କରିଛି। ତ ଏମିତି ପ୍ରୋସେସ୍ରେ ବହୁତ ଇଜି ପ୍ରୋସେସ୍ରେ ସବୁ କିଛି ହେଇଛି। ତ ଘରେ ବସିବା ଅପେକ୍ଷା କିଛି ବସୁନାହାନ୍ତି ତ କେହି ମୁଁ ଜାଣିଛି, ବଟ୍ କିଛି କଲର୍ଫୁଲ୍ ୱାର୍କ କରିକି ଘରକୁ ଲୁକ୍ ଭଲ ଦେବା, ବହୁତ ମାନେ ବହୁତ ଭଲ ଲାଗିବ, ନିଜକୁ ହିଁ ଫିଲ୍ ଲାଗିବ କି ଏଇଟା ମୁଁ କିଛି କରିଛି ବୋଲିକି। ତ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ନିଜ ଘରକୁ ସଜାଉଛନ୍ତି, ବଟ୍ ୱେଲ୍ ମୁଁ ତ ଏମିତି ଟାଇପ୍ର ହିଁ କରୁଛି। ମୁଁ ଆଶା କରୁଛି କି ସମସ୍ତଙ୍କୁ ମୋ ଏଫର୍ଟ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଗୋଟେ ସେୟାର୍ କରନ୍ତୁ, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି କୁହନ୍ତୁ ମୋ ସହିତ କଥା ହେଇ କେମିତି ଲାଗିଲା, ଆଣ୍ଡ ଏମିତି ସାରା ସପୋର୍ଟ କରନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ। ଆଇ ନିଡ୍ ଅଲ୍ ୟୋର୍ ସପୋର୍ଟ, ଥ୍ୟାଙ୍କ ୟୁ ସୋ ମଚ୍। ଆଣ୍ଡ ନେକ୍ସଟ ଭିଡ଼ିଓରେ ଦେଖା ହେବ ବହୁତ କିଛି ଆଉ କିଛି ନୂଆ ଆଇଡ଼ିଆ ସହିତ।